ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ବନ୍ଧୁଗଣ, ଏକ ଦୁଃଖ ଖବର। କଟକ ପିଏଚ୍ଡି ଡିଭିଜନର ସେକ୍ସନ ଅଫିସର ରହିଥିବା ସିଦ୍ଧାର୍ଥ ସିଂଙ୍କର ଆଜି ସକାଳୁ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କର ମରଶରୀରକୁ ତାଙ୍କର ଜୋବ୍ରା ସ୍ଥିତ ବାସଭବନରୁ ମହାନଦୀ ବିହାର ସ୍ଥିତ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପରେ ଯାନ୍ତ୍ରିକ ସଂଘର କାର୍ଯ୍ୟାଳୟକୁ ଅଣାଯାଇ ତାଙ୍କର ମରଶରୀରରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିରଜା ପ୍ରସାଦ ପ୍ରଧାନ, ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଶ୍ରୀ ଦିଲ୍ଲୀପ କୁମାର ନାୟକ, ସମନ୍ୱୟ ସମିତିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସହକାରୀ ଯନ୍ତ୍ରୀ ସୁଦାମ ଚରଣ ସାହୁ, ଅଡିଟର ରାଜକିଶୋର ନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମିତ୍ତ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ପରେ ସ୍ୱର୍ଗତ ସିଂଙ୍କ ଅକାଳ ବିୟୋଗର ଖବର ଜଣାପଡ଼ିଲା ପରେ କଟକର ସମସ୍ତ ପିଏଚ୍ଡି କର୍ମଚାରୀଙ୍କ ମନରେ ଗଭୀର ଶୋକର ଛାୟା ପ୍ରକାଶ ପାଇଛି।